ଦ୍ରୁତ ବିକାଶର ଦୃଢ଼ ସଂକଳ୍ପ ନେଇ ମୋଦୀ ଆସୁଛନ୍ ଭାଇ ଆମର ପାଇଁ। ଚାଲ ରେ ଚାଲ ରେ ଚାଲ ବଲାଙ୍ଗୀର ଚାଲ, ଆମର ମୋଦୀ ଆସୁଛନ୍ ବଲାଙ୍ଗୀର ଚାଲ। ଜାନୁଆରୀ 15 ତାରିଖ ସକାଳରୁ 8 ବଜେ ସବେ ମିଶି ହେଇ ଯିବା ଠୁଲ, ଆମର ମୋଦୀ ଆସୁଛନ୍ ବଲାଙ୍ଗୀର ଚାଲ। ଜାନୁଆରୀ 15 ତାରିଖ ବଲାଙ୍ଗୀର ଚାଲ, ଆମର ମୋଦୀ ଆସୁଛନ୍ ବଲାଙ୍ଗୀର ଚାଲ। ମନେ ରଖୁନ୍, ଜାନୁଆରୀ 15 ତାରିଖ ସକାଳ 8 ବଜେ ଆମର ବଲାଙ୍ଗୀର କେ ମୋଦୀ ଆସୁଛନ୍।